ନୂଆଖାଇ ଏକତାର ପର୍ବ। ନୂଆଖାଇ ମନ ମନାନ୍ତର ଯେତେ ଶତ୍ରୁତା ଥାଉ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ପର୍ବ ନୂଆଖାଇ। ଶସ୍ୟଭିତ୍ତିକ ପର୍ବ ନୂଆଖାଇ, କୃଷିଭିତ୍ତିକ ପର୍ବ ନୂଆଖାଇ। ଗ୍ରାମାଞ୍ଚଳରେ ସମଗ୍ର ଗ୍ରାମବାସୀ ଗାଁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସମସ୍ତେ ମିଶି ନବାର୍ଣ୍ଣ ଭକ୍ଷଣ କରିବାର ପରମ୍ପରା ନୂଆଖାଇ। ନବାର୍ଣ୍ଣ ଭକ୍ଷଣ ସରିଲେ ନିଜ କଳା ନୈପୁଣ୍ୟ ନୃତ୍ୟ ପରିବେଷଣରେ ଗାଁ ଦାଣ୍ଡ ଫାଟି ପଡ଼େ। ସମସ୍ତ ମନମାଳିନ୍ୟ ଭୁଲି କାନ୍ଧକୁ କାନ୍ଧ ମିଶାଇ ବଜା, ନିଶାନ, ଢୋଲ, ତାସା, ମହୁରୀ ଶବ୍ଦରେ ସମସ୍ତେ ମସଗୁଲ ହୋଇଯାଆନ୍ତି ଏବଂ ଏକତା ସୂତ୍ରରେ ପାରମ୍ପରିକ ନୃତ୍ୟର ତାଳେ ତାଳେ ନାଚି ଉଠନ୍ତି ବିଭୋର ହୋଇ। ସତରେ ଏହି ପରମ୍ପରା ଅତ୍ୟନ୍ତ ନିଆରା। ସମଗ୍ର ଓଡ଼ିଶାବାସୀ ଏହି ମହାନ ପର୍ବକୁ ଥରେ ଆସି ନିଶ୍ଚୟ ଉପଭୋଗ କରନ୍ତୁ। ଉପସ୍ଥାପନା ଜନମତ ଟିଭି। ନୂଆଖାଇ ଅବସରରେ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଜନମତ ଟିଭି ଅଭିନନ୍ଦନ ଜଣାଉଛି।